ନାଇଁ ନାଇଁ ପ୍ରକୃତରେ ଆମର ସେଇ ଯେଉଁ ଫିଜିକ୍ସର ପ୍ରଶ୍ନପତ୍ର 22 ତାରିଖରେ ଯେଉଁ ପରୀକ୍ଷା ହେଲା ସେଇଟା ବୋଥ୍ ଏକ୍ସ ରେଗୁଲାର ଆଣ୍ଡ ରେଗୁଲାର ଦୁଇଟା ପିଲାଙ୍କର ସିଲାବସ୍କୁ ନେଇକି କମ୍ବାଇଣ୍ଡଲି ତିଆରି କରାହେଇଥିଲା। ଏକ୍ସ ରେଗୁଲାର 2021 ଆଡ଼ମିସନ୍ ବ୍ୟାଚ୍ ପିଲା ଆଉ ରେଗୁଲାର ହେଲା 2022 ଆଡ଼ମିସନ୍ ବ୍ୟାଚ୍ ପିଲା। ତେଣୁ ସେଇଥିରେ ଏକ୍ସ ରେଗୁଲାର ପିଲାଙ୍କର କୌଣସି ପ୍ରୋବ୍ଲେମ୍ ହେଇନାହିଁ। ଏକ୍ସ ରେଗୁଲାର ପିଲାଙ୍କର ପ୍ରଶ୍ନ ପ୍ରତ୍ୟେକ ଚଏସ୍ରେ ଯାହା ଯେମିତି ରହିବା କଥା ରହିଥିଲା, କେବଳ ରେଗୁଲାର ପିଲାଙ୍କର କିଛି ପ୍ରଶ୍ନରେ ଚଏସ୍ର ଡେଫିସିଟ୍ ଦେଖାହେଇଛି। ଆମେ ଯାହା ପ୍ରିଲିମିନାରୀ ଅନୁଧ୍ୟାନ କରିଛୁ, ଆମେ ତ ଏକ୍ସପର୍ଟ ନୁହେଁ, ଏକ୍ସପର୍ଟ କମିଟି ପରବର୍ତ୍ତୀ ମୁହୂର୍ତ୍ତରେ ବସିବ, ଭେରି ସର୍ଟଲି ବସିବାକୁ ଯାଉଛି। ସେମାନେ ଇଚ୍ ଆଣ୍ଡ ଏଭ୍ରି ଯେଉଁଗୁଡ଼ା ଡେଫିସିଟ୍ ହେଇଛି ଦେଖିବେ, କିନ୍ତୁ ଆମେ ପ୍ରିଲିମିନାରୀ ଯାହା ଷ୍ଟଡି କରିଛୁ, ସପୋଜ୍ ଏକ ନମ୍ବର ପ୍ରଶ୍ନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନାହିଁ, ନା ଏକ୍ସ ରେଗୁଲାର ନା ରେଗୁଲାର ଦୁଇଟା ସିଲାବସ୍ରୁ ଯେମିତି ପ୍ରଶ୍ନ ପଡ଼ିବା କଥା ପଡ଼ିଛି। 2 ନମ୍ବର ପ୍ରଶ୍ନଟା କମ୍ପଲସରି ଥିଲା, 7ଟାରୁ 7ଟା କରିବାର ଥିଲା, ସେଥିରେ ଆମେ ଦେଖୁଛୁ ଗୋଟିଏ ପ୍ରଶ୍ନ କି ରେଗୁଲାର ପିଲାଙ୍କ ସିଲାବସ୍କୁ କଭର୍ କରିନି, ଏକ୍ସ ରେଗୁଲାର ପିଲା ଯେଉଁଙ୍କ ସିଲାବସ୍ କଭର୍ କରିଛି। ତେଣୁ ସେଇ ଗୋଟିଏ ନିଶ୍ଚିତ ଭାବରେ ଏକ୍ସ ରେଗୁଲାର ପିଲା ଯିଏ କରୁ ନ କରୁ ତା ସେଥିରେ ଫୁଲ୍ କ୍ରେଡ଼ିଟ୍ ପାଇବାର ପରମ୍ପରା ଅଛି, ଯାହା ଏକ୍ସପର୍ଟ କମିଟି ସବୁବେଳେ ସେ ହିଁ ପିଲାଙ୍କ ଫେଭର୍ରେ ରାୟ ଦିଅନ୍ତି। ଆଉ ଯେଉଁ ଗୁଡ଼ାକରେ ଚଏସ୍ ଡେଫିସିଟ୍ ହେଇଛି ଟୋଟାଲ୍କୁ ଯଦି ଆମେ ଦେଖିବା, ମୁଁ ତାକୁ ଆଉଟ୍ ଅଫ୍ ସିଲାବସ୍ କେବେ ବି କହିବି ନାହିଁ, ଯେହେତୁ 2ଟା ସିଲାବସ୍କୁ ନେଇକି ପ୍ରଶ୍ନ ହେଇଛି ଏବଂ ସେଥିରେ ଟୋଟାଲ୍ ଚଏସ୍ ଡେଫିସିଟ୍ ଯଦି ଦେଖିବା, ଆମର 3 ନମ୍ବର ପ୍ରଶ୍ନରେ 2 ମାର୍କିଆ 3ଟା ଚଏସ୍ ଡେଫିସିଟ୍ ହେଇଛି, 4ର୍ଥ ପ୍ରଶ୍ନରେ 3 ମାର୍କିଆ ଗୋଟିଏ ଚଏସ୍ ଡେଫିସିଟ୍ ହେଇଛି, ମାନେ 10ଟାରୁ ସେମାନେ 9ଟା ଚଏସ୍ ଠିକ୍ ଥିଲା, ଗୋଟିଏ ଚଏସ୍ର ଡେଫିସିଟ୍ ହେଇଛି। ଆଉ ଗ୍ରୁପ୍ ସି ଯେଉଁ 5 ନମ୍ବରିଆ 7 ନମ୍ବରିଆ କ୍ୱେଶ୍ଚିନ୍, ସେଇଟା 5ଟାରୁ 3ଟି କରିବାର ଥିଲା, 3ଟି ଫୁଲ୍ ଚଏସ୍ ଯେମିତି ରହିବା କଥା ରହିଛି, ଆଉ 2ଟିରେ ଗୋଟାକର 5 ମାର୍କର ଚଏସ୍ରେ ପ୍ରୋବ୍ଲେମ୍ ହେଇଛି, ଆଉ ଗୋଟାକରେ 4 ମାର୍କର ଚଏସ୍ରେ ପ୍ରୋବ୍ଲେମ୍ ହେଇଛି। ଏ ହେଲା ଡିଟେଲ୍ କଥା। ଆମର ଏଇଟାକୁ ଏକ୍ସପର୍ଟ କମିଟି ଭେରି ସର୍ଟଲି ବସିବ ଏବଂ ଆପଣମାନେ ଜାଣିଥିବେ କାଉନସିଲ୍ ସବୁବେଳେ ପିଲାଙ୍କ ସ୍ୱାର୍ଥରେ ସବୁବେଳେ ଥାଏ, ପିଲାଙ୍କର କୌଣସି ପ୍ରୋବ୍ଲେମ୍ କେବେ ହେଇନାହିଁ। ଆଉ ଯେତେବେଳେ ବି ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ପ୍ରତ୍ୟେକ ସବଜେକ୍ଟର ପରୀକ୍ଷା ପରେ ପରେ ଆମର ଏକ୍ସପର୍ଟ କମିଟି ବସେ, ଯେଉଁଟାକି ସ୍କିମ୍ ଅଫ୍ ଭାଲୁଏସନ୍ ପ୍ରିପେୟାର କରେ, ଏବଂ ସେତେବେଳେ ସେମାନେ ସଜେଷ୍ଟ କରିଥାନ୍ତି କେଉଁଠି କେତେ ମାର୍କ ଗ୍ରେସ୍ ଦିଆଯିବ କାହାକୁ। ତେଣୁ ପିଲାର କମ୍ପେନ୍ସେଟ୍ ନିଶ୍ଚିତ ଭାବରେ ପ୍ରତ୍ୟେକ ପିଲାର କମ୍ପେନ୍ସେସନ୍ କେଉଁ ଭଳିଆ ହେବ, ତା'ର ପେପର୍ କେମିତି ସେ ଆଟେମ୍ପ୍ଟ କରିଛି ସେଇ ବେସିସ୍ରେ ହେବ। ନା, ସାଧାରଣତଃ ଏଇଟା ଜେନେରାଲି ଯେଉଁମାନେ ଆଟେମ୍ପ୍ଟ କରିଥାନ୍ତି ସେମାନଙ୍କୁ ଦିଆଯାଏ, ଆଟେମ୍ପ୍ଟ ନ କରିଥିଲେ ଦିଆଯାଏନି। ଟୋଟାଲ୍ ଉପରେ ମୁଁ ଦେଖୁଛି 19 ମାର୍କର ଚଏସ୍ ଡେଫିସିଟ୍ ହେଇଛି, 19 ମାର୍କ କହିଲି ଆପଣଙ୍କର। 2 ନମ୍ବର କ୍ୱେଶ୍ଚିନ୍ରେ ଗୋଟିଏ ମାର୍କ, 3 ନମ୍ବର କ୍ୱେଶ୍ଚିନ୍ରେ 2 ମାର୍କିଆ 3ଟି, 4 ନମ୍ବର କ୍ୱେଶ୍ଚିନ୍ରେ 3 ନମ୍ବରିଆ ଗୋଟେ, 5 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଫୁଲ୍ ମାର୍କ 7, କ୍ୱେଶ୍ଚିନ୍ ନମ୍ବର 6ରେ 5 ମାର୍କ ଡେଫିସିଟ୍ ଅଛି, 2 ମାର୍କ ତାଙ୍କର ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍ରେ ସେଇଟା ସବୁ ପାର୍ଟ କ୍ୱେଶ୍ଚିନ୍ ଥିଲା, 4 ମାର୍କ ଡେଫିସିଟ୍ ହେଇଛି, 3 ମାର୍କ ଠିକ୍ ଅଛି। ହଁ, ଏକ୍ସ ରେଗୁଲାରର କୌଣସି ପ୍ରକାର କିଛି ତାଙ୍କର କ୍ୱେଶ୍ଚିନ୍ ତାଙ୍କର କିଛି ଅସୁବିଧା ହେଇନାହିଁ, ଏକ୍ସ ରେଗୁଲାର ସିଲାବସ୍ ଅନୁସାରେ ଟୋଟାଲ୍ କ୍ୱେଶ୍ଚିନ୍ଟାରେ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ରେଗୁଲାର ପିଲାଙ୍କ ପାଇଁ ଏଇ ଯେଉଁ ଚଏସ୍ ଡେଫିସିଟ୍ ହେଇଛି ଗୋଟେ ଗୋଟେ ମୁଁ ଯେଉଁଭଳିଆ କହିଲି, ଟୋଟାଲ୍ ଉପରେ ଦେଖିବାକୁ ଗଲେ 19 ମାର୍କର ଚଏସ୍ ଡେଫିସିଟ୍ ହେଇଛି। ହଁ, କରାଯିବ। ଆଉ ଓଭରଅଲ୍ ପିଲାମାନେ ମୋ ଜାଣିବାରେ ଆମ ପାଖରେ କାଉନସିଲ୍ ପାଖରେ ଯାହା ଖବର ଅଛି, ଓଭରଅଲ୍ ପିଲାମାନେ ବହୁତ ଭଲ କରିଛନ୍ତି, କାହିଁକି ନା ଏଇ ଯେଉଁ ଆମର ସିଲାବସ୍ଟି ଅଗଷ୍ଟ ଆଡ଼େ ଯେତେବେଳେ CBSE ଚେଞ୍ଜ କଲା, ବହୁତ ଆଡ଼ୁ ପ୍ରେସର୍ ପଡ଼ିଲା, ବହୁତ ଆଡ଼ୁ ଆମକୁ ପିଲାମାନେ କହିଲେ କଲେଜମାନଙ୍କୁ ଆସିଲା, ତେଣୁ ଆମେ ଅଗଷ୍ଟ ମାସରେ ଯେତେବେଳେ ଚେଞ୍ଜ କଲୁ ଅଲମୋଷ୍ଟ ସେ ସିଲାବସ୍ ପାଠପଢ଼ା ସରିଯାଇଥିଲା, ଆମେ ଯେଉଁଗୁଡ଼ାକୁ ବି ଡିଲିଟ୍ କଲୁ ସେଗୁଡ଼ା ଅଲରେଡ଼ି ପାଠପଢ଼ା ସରିଯାଇଥିଲା। ଆମ ପାଖରେ ଯେତିକି ଖବର ଅଛି, ମାନେ 95% ଏବଭ୍ ପିଲା ଭଲ କରିଛନ୍ତି, ଆଉ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ହେଇଛି
काउनसिल से बृहत्तर स्वास्थ्य दृष्टि पिला स्वास्थ्य दृष्टि निश्चित भाव स्टेप नब से किसी पिला आद ओरी हाँ दरकार नहीं नेक्स्ट परीक्षा सब आराम से दिं किसी प्रॉब्लम हम ना उन्नीस मार्क टोटाल ग्रेस मिल यहाँ पर मैंने इच एंड एव्री वन के पाइबना जो पिलार जहाँ दरकार पड़ो से के कौन एटेम्प्ट करतेटा चॉइस करतेटा करना ताक स्टडी करके जिते बड़े स्कीम ऑफ वैल्यूएशन प्रिपेयर हम एग्जामिनर से अनुसार देवे जड़े भी तीन मार्क पापे जड़े भी छः मार्क पापे जड़े भी फुल भी पापे फुल पाइबार तो के कंडीशन के आसी न पिला प्रश्नपत्र तैयारी क्वेश्चन पेपर सेटर क्वेश्चन पेपर सेट कैपर मॉडरेशन हुए तेणु कौ लेवल से परवर्त मुहूर्त जना पड़ो एमें भितर पशि नौ पशिवा भी संभव नुहे सब एंटायर परीक्षा प्रोसेस सरला देखा जीव कौ लेवल त्रुटि रही है शुभ धन्यवाद आपणकर आम मु तो नुह मुँ कहनी काउनसिल जहाँ भी कही एवर्ष 2024 रो परीक्षा फल आर्ट्स साइंस कमर्स वोकेशनल गोटे डेट्रे बाहर आम बर्तमान मात्र आम छटी सीटिंग सरी आहरी 13टा सीटिंग अच्छी मार्च 20 परीक्षा सर मार्च 20 परीक्षा सर सर आम इमिडिएटली मार्च 22 रु वैल्युएसन आम कर जानते आमर साइंस कमर्स अदर लांगुएजेस सबू एम आई एल सबू आमर अनल वैल्युएसन हुए गला वर्ष भाई से भाया अनल वैल्युएसन हम से गुड़ा रेस्ट अफ सब्जेक्ट आर्टस रोकेशनाल ये सब अफल वैल्युएसन हम पूर्व वर्ष मानक भाई आम दुईटा फेज रे वैल्युएसन कम्प्लीट हे प्रथम फेज वैल्युएसन 22-3 रु आरंभ हे 2-4 सर सेकेंड फेज वैल्युएसन गोटे दिन गैप दे 4-4 रु आरंभ हे 15-4 सर तेणु जदि इलेक्शन 20-22 तारीख पर आम ओडिशा रे हला ताले आमे मे 15 भितर रिजल्ट निश्चित भाव में काढ़ आर्ट्स साइंस कमर्स वोकेशनल एट ए टाइम काढ़ संदेह ना धन्यवाद आउ एग्जामिनर मान कथा बेले बेले पचारती कि भाई मैंने आम एवर्ष पखापाखि आम 15,000 एग्जामिनर दरकार पड़े और से अनुसार आम काम स्टार्ट करदे अनल वैल्युएसन भी प्रोसेस आम स्टार्ट मैंने स्कानिंग प्रोसेस स्टार्ट तेणु आपण मान सहयोग रहिले आमे निश्चित भाव आमे टार्गेट रे पहुंच पारु जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।